ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ ଓଡ଼ିଆ ମିଡ଼ିୟମ ଅନଲାଇନ୍ କ୍ଲାସ୍ରେ। ଆଜିର ଏହି ଭିଡ଼ିଓରେ ଆମେ ପଞ୍ଚମ ଶ୍ରେଣୀର ପରିବେଶ ବିଜ୍ଞାନର ସାମାଜିକ ପାଠର ଷଷ୍ଠ ଅଧ୍ୟାୟ ଆଲୋଚନା କରିବା ପାଇଁ ଯାଉଛେ, ଯେଉଁଠି ପ୍ରଥମ ପାର୍ଟରେ ଆମେ ଜଙ୍ଗଲ ବିଷୟରେ ଆଲୋଚନା କରିଥିଲେ। ଜଙ୍ଗଲ କାହିଁକି ଏକ ପ୍ରାକୃତିକ ସମ୍ପଦ କୁହାଯିବ, ଜଙ୍ଗଲ ଦ୍ୱାରା ଆମର କ'ଣ କ'ଣ ଲାଭ ହୁଏ, ବହୁତ ସାରା ଭଲସେ ଆଲୋଚନା ହୋଇଛି, ପ୍ରଥମ ପାର୍ଟ ନିଶ୍ଚିନ୍ତ ରୂପେ ଦେଖିବ। ଆଜିର ଏହି ପାର୍ଟରେ ପିଲେ ଆମେ ଅନ୍ୟ ଯେଉଁ ମୃତ୍ତିକା ସମ୍ପଦ ବିଷୟରେ ଏବଂ ଜଳ ସମ୍ପଦ ବିଷୟରେ ଆମେ ଆଲୋଚନା କରିବା ପାଇଁ ଯାଉଛେ। ଠିକ୍ ଅଛି, ଚାଲ ଷ୍ଟାର୍ଟ କରିବା। ଅଲରେଡ଼ି ଆମର ଜଙ୍ଗଲ ସମ୍ପଦ ବିଷୟରେ ସରିଛି, ତେଣୁ ଆଜିର ଏହି ପାର୍ଟରେ ଆମେ ସିଧା ଯିବା ମୃତ୍ତିକା। ତେଣୁ ପ୍ରଥମ କୋଶ୍ଚିନ୍ କହୁଛି ଆମର କ'ଣ କହୁଛି, ଦେଖ ମୃତ୍ତିକା ସମ୍ପଦ, ମୃତ୍ତିକା ଆମର କି କାମରେ ଲାଗେ। ପିଲେ ତମେ ଜାଣିଛ ମୃତ୍ତିକା ଆମର କେଉଁ କାମରେ ଲାଗେ, ଆମେ ଚାଷ କାର୍ଯ୍ୟ କରୁଛେ ବା କୃଷି କାର୍ଯ୍ୟ କରୁଛେ, ସେଥିରେ କ'ଣ ଦରକାର, ମୃତ୍ତିକା ଦରକାର। ଠିକ୍ ଅଛି, ଡିଟେଲ୍ସ ତମର ଦେଇଛି ବହିରେ, ତମେ ଦେଖିପାରିବ। ପରୀକ୍ଷାରେ ଯଦି ପଢ଼ିବ ମୃତ୍ତିକାକୁ କାହିଁକି ଆମେ ଏକ ପ୍ରାକୃତିକ ସମ୍ପଦ କହିବା, ଏହା ଆମ ପାଇଁ କାହିଁକି ନିହାତି ଜରୁରୀ, ତେଣୁ ତମେ ଆରାମସେ କହିପାରିବ କୃଷି କାର୍ଯ୍ୟ କରିବା ପାଇଁ ମୃତ୍ତିକାର ଆବଶ୍ୟକତା ରହିଛି। ଗୃହ ଉପକରଣ, ଘରର ବିଭିନ୍ନ ଉପକରଣ ପ୍ରସ୍ତୁତିରେ ମଧ୍ୟ ମୃତ୍ତିକାର ହାତ ରହିଛି। ଗୃହ ନିର୍ମାଣ, ଘର କାର୍ଯ୍ୟ କରିବା ପାଇଁ ମଧ୍ୟ ମୃତ୍ତିକାର ଆବଶ୍ୟକତା ରହିଛି। ରାସ୍ତା ନିର୍ମାଣ ପାଇଁ ଏବଂ ଶିଳ୍ପକେନ୍ଦ୍ର ସ୍ଥାପନ ଆଦି ଅନେକ କାର୍ଯ୍ୟ ପାଇଁ ମୃତ୍ତିକାର ଆବଶ୍ୟକତା ରହିଛି। ତମେ କହିବ କେମିତି, ପିଲେ ଲେଖ ଗୃହ ନିର୍ମାଣ, ଗୃହ ନିର୍ମାଣ ପାଇଁ ଆମକୁ କ'ଣ ଦରକାର, ଇଟା ଦରକାର। ଇଟା କେମିତି ହେବ, ମାଟିରୁ। ତମେ ଦେଖିଛ ଇଟା ଯେମିତି ମାଟିରୁ ହିଁ ତିଆରି ହୁଏ, ମାଟିକୁ ପୋଡ଼ିକି ମାଟିରୁ ଇଟା ତିଆରି ହୁଏ, କଞ୍ଚା ଇଟା ତାକୁ ପୋଡ଼ିକି ଆମର ଇଟା ବାହାରେ, ସେଠୁ ଆମେ ଗୃହ ଉପକରଣ, ଘରର ବିଭିନ୍ନ ଉପକରଣ ପ୍ରସ୍ତୁତିରେ ମଧ୍ୟ ୟୁଜ୍ କରିଥାଏ ଏବଂ ଗୃହ ନିର୍ମାଣ କାର୍ଯ୍ୟ ମଧ୍ୟ କରିଥାଏ। ଏହା ଛଡ଼ା ରାସ୍ତା ନିର୍ମାଣ ପାଇଁ ମଧ୍ୟ ବହୁତ ସାରା ଜିନିଷ ଏମିତି ଦରକାର, ମୃତ୍ତିକାର ଆବଶ୍ୟକତା ରହିଛି। ତେଣୁ ଆମେ କହିପାରିବା କୃଷି କାର୍ଯ୍ୟ ଏକ, ଗୃହ ଉପକରଣ ପ୍ରସ୍ତୁତି ଦୁଇ, ଗୃହ ନିର୍ମାଣ ତିନି, ରାସ୍ତା ନିର୍ମାଣ ଚାରି, ଆଦି ପାଇଁ ଆମର ମୃତ୍ତିକାର ଆବଶ୍ୟକତା ରହିଛି, ମୃତ୍ତିକା ଅତି ଜରୁରୀ। ତେଣୁ ଆମେ ମାଟି ବା ମୃତ୍ତିକାକୁ ଏକ ମୂଲ୍ୟବାନ ପ୍ରାକୃତିକ ସମ୍ପଦ ବୋଲି କହିବା। ମୃତ୍ତିକା ବିଭିନ୍ନ ପ୍ରକାର ଦେଖାଯାଏ, ଲାଲ ମୃତ୍ତିକା ରହିଛି, ଉର୍ବର ମୃତ୍ତିକା ରହିଛି, କଳା କୃଷ୍ଣ କର୍ପାସ ମୃତ୍ତିକା ରହିଛି, ଲୁଣି ମୃତ୍ତିକା ରହିଛି, ହଳଦିଆ ମାଟି ରହିଛି। ବିଭିନ୍ନ ଜାଗାରେ, ଦେଶର ବିଭିନ୍ନ ପ୍ରାନ୍ତରେ, ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ମୃତ୍ତିକା ଦେଖାଯାଏ। ତେଣୁ ଆମେ କିଛି ମୃତ୍ତିକା ବିଷୟରେ ଆଲୋଚନା କରିବା। ପ୍ରଥମେ ଆମ ଦେଶରେ ଯେଉଁ ଜାଗାରେ ସବୁ କେଉଁ କେଉଁ ମୃତ୍ତିକା ଦେଖାଯାଏ ଏହା ବିଷୟରେ ଆଲୋଚନା କରିବା ଏବଂ କେଉଁ ମୃତ୍ତିକା କେଉଁ ଚାଷ ପାଇଁ ଉପଯୋଗୀ ଏହା ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଯେମିତି ଉର୍ବର ମୃତ୍ତିକା, ଜାଣିଛେ ଆମେ ଉର୍ବର ମୃତ୍ତିକା ଯେଉଁ ମୃତ୍ତିକାରେ ବେଶୀ ପରିମାଣର ଖତ ବା ହ୍ୟୁମସ୍ ଥାଏ ତାକୁ ଆମେ ଉର୍ବର ମୃତ୍ତିକା କହୁଛେ। ମୁଖ୍ୟତଃ ନଦୀ, ଯେଉଁ ବଡ଼ ବଡ଼ ନଦୀ, ଦେବୀ ନଦୀ ହୋଇଗଲା, ମହାନଦୀ ହୋଇଗଲା କି ଅନ୍ୟ କୌଣସି ନଦୀ ରହିଗଲା, ତା'ର ଉପତ୍ୟକା, ତା ପାଖାପାଖି ଯେଉଁ ଜାଗା ସବୁ ରହିଲା ସେ ଜାଗାରେ ଯେଉଁ ମୃତ୍ତିକା ଦେଖାଯାଏ ସେଠାରେ ଭଲ ଚାଷ ହୁଏ, ଭଲ ପନିପରିବା ଚାଷ, ଅନ୍ୟାନ୍ୟ ଚାଷ ଭଲ ଚାଷ ହୁଏ, ଧାନ ହଉ, ଗହମ ହଉ, ଝୋଟ ହଉ, ଆଖୁ ହଉ, ଅନ୍ୟ ସବୁ ପରିବା, ପ୍ରାୟ ସବୁ ଚାଷ ସେ ଜାଗାରେ ଭଲ ହୁଏ, ତେଣୁ ତାକୁ ଆମେ ଉର୍ବର ମୃତ୍ତିକା ବୋଲି କହିବା। କାରଣ ସେଥିରେ ବହୁତ ପରିମାଣର ଖତିର ବା ହ୍ୟୁମସ୍ ଥାଏ, ଗଛ ପାଇଁ ଖାଦ୍ୟ ପ୍ରବଳ ପରିମାଣର ଉର୍ବର ମୃତ୍ତିକାରେ ମିଳେ। ଯେମିତି ଆମକୁ ଖାଇବା ପାଇଁ ଖାଦ୍ୟ ଦରକାର, ଆମର ବୃଦ୍ଧି ବିକାଶ ଠିକ୍ସେ ହେବ, ସେମିତି ଗଛ ଠିକ୍ସେ ବୃଦ୍ଧି ପାଇବା ପାଇଁ ତାକୁ ମଧ୍ୟ ତ ମାଟିରୁ ଜଳ, ଖଣିଜ ଲବଣ ଆଦି ବିଭିନ୍ନ ଉର୍ବର ଜିନିଷ ଦରକାର। ତେଣୁ ଏଇ ଉର୍ବର ମୃତ୍ତିକାରେ ଗଛକୁ ସଫିସିଏଣ୍ଟ ଖାଇବା ମିଳେ ଏବଂ ଭଲ ଚାଷ ମଧ୍ୟ ସେଠି ହୁଏ ସେଇଥିପାଇଁ। ତେଣୁ ଆମେ କହିବା ଉର୍ବର ମୃତ୍ତିକା କେଉଁଠି ଦେଖାଯାଏ, ମୁଖ୍ୟତଃ ନଦୀ ଉପତ୍ୟକା ହେଇଗଲା, ତ୍ରିକୋଣଭୂମି ହେଇଗଲା, ଉପକୂଳବର୍ତ୍ତୀ ସମ, ତ୍ରିକୋଣଭୂମି ମାନେ ଯେଉଁଠି ନଦୀ ଜଏଣ୍ଟ ହେଇଛି, ଯେଉଁଠି ଦୁଇ ତିନି ନଦୀ ପରସ୍ପର ସହିତ ମିଶିଛନ୍ତି ସେଠି ତ୍ରିକୋଣଭୂମି କ୍ରିଏଟ୍ ହେଇଥାଏ। ଏହା ଛଡ଼ା ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ମାନେ ଆମେ କହିପାରିବା ଯେଉଁଟା ସମୁଦ୍ର ନିକଟବର୍ତ୍ତୀ ଯେଉଁ ଅଞ୍ଚଳ ରହିଛି ସମତଳ ଅଞ୍ଚଳ ସେଠି ମଧ୍ୟ ଉର୍ବର ମୃତ୍ତିକା ଦେଖାଯାଏ। ତା'ପରେ ଆସିଲା କୃଷ୍ଣ କର୍ପାସ, କଳା ରଙ୍ଗର ମୃତ୍ତିକା, କୃଷ୍ଣ କର୍ପାସ ମୃତ୍ତିକା ମୁଖ୍ୟତଃ ଆମ ଦେଶର ମହାରାଷ୍ଟ୍ର, ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ ଆଦିରେ ଏହି କୃଷ୍ଣ କର୍ପାସ ମୃତ୍ତିକା ବହୁଳ ପରିମାଣରେ ମିଳେ ଏବଂ ଏହା କପା ଚାଷ ପାଇଁ ଅତ୍ୟନ୍ତ ଜରୁରୀ। ତେଣୁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବାରମ୍ବାର ପରୀକ୍ଷାରେ ପଡ଼ୁଛି, କପା ଚାଷ ପାଇଁ କେଉଁ ମୃତ୍ତିକା ଅତ୍ୟନ୍ତ ଉତ୍କୃଷ୍ଟ, ତମେ କହିବ କୃଷ୍ଣ କର୍ପାସ ମୃତ୍ତିକା। ନହେଲେ କୋଶ୍ଚିନ୍ ଏମିତି ପକାଇବ କୃଷ୍ଣ କର୍ପାସ ମୃତ୍ତିକାରେ କେଉଁ ଚାଷ ଭଲ ହୁଏ, କପା ଚାଷ। ତା'ପରେ ଆସିଲା ଲୁଣି ମାଟି,
ଲୁଣି ମାଟି ମାନେ ସମୁଦ୍ର ପାଖାପାଖି ଜାଗାରେ ଲୁଣି ମାଟି ଥାଏ। ହଁ, ତେଣୁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ସମୁଦ୍ର ପାଖରେ ପୁରା ଲୁଣି ମାଟି ଥିବ ଏବଂ ଭଲ ବଡ଼ ବହୁତ ନଡ଼ିଆ ଗଛ ପିଲେ ତୁମେ ସେଠି ଦେଖିବ। ତେଣୁ ନଡ଼ିଆ ଚାଷ ପାଇଁ ଲୁଣି ମାଟି ଅତ୍ୟନ୍ତ ଭଲ। ତାପରେ ଆସିଲା ଲାଲ ମାଟି ଓ ହଳଦିଆ ମାଟି। ଯେଉଁଠି ଲାଲ ମାଟି ଏବଂ ହଳଦିଆ ମାଟି ଦେଖାଯାଏ ସେଇଟା ସ୍ପେସିଫିକ୍ ଆମର ଦକ୍ଷିଣ ଭାରତର ମାଳଭୂମି ଅଞ୍ଚଳରେ ଦେଖାଯାଏ। ତେଣୁ ଏଠି ଭଲ ଚାଷ ହେବ ଚିହ୍ନବାଦାମ ଏବଂ ଝନା। ମନେ ରହିଲା, ଜହ୍ନା ଏବଂ ଚିହ୍ନବାଦାମ ପାଇଁ ଲାଲ ମାଟି ବା ହଳଦିଆ ମାଟି ଭଲ ଉପକାରୀ, ନଡ଼ିଆ ଚାଷ ପାଇଁ ଲୁଣି ମାଟି, କପା ଚାଷ ପାଇଁ କୃଷ୍ଣ କର୍ପାସ ମୃତ୍ତିକା, ଧାନ ଗହମ ଝୋଟ ଆଖୁ ଅଦି ପନିପରିବା ଭଳି ଅନ୍ୟ ପନିପରିବା ପାଇଁ ଉର୍ବର ମୃତ୍ତିକାର ଆବଶ୍ୟକତା ରହିଛି। କିନ୍ତୁ ମୃତ୍ତିକା ଆମ ପାଇଁ ଅତି ଜରୁରୀ, ଯେମିତି ଆମେ ଚାଷ କାର୍ଯ୍ୟ କରିବା ପାଇଁ, ଗୃହୋପକରଣ ପ୍ରସ୍ତୁତି ପାଇଁ, ଗୃହ ନିର୍ମାଣ ପାଇଁ, ରାସ୍ତା ନିର୍ମାଣ ପାଇଁ ଆଦି ସମସ୍ତ କାର୍ଯ୍ୟ ପାଇଁ ମୃତ୍ତିକାର ଆବଶ୍ୟକତା ରହିଛି ବହୁଳ ପରିମାଣରେ। କିନ୍ତୁ ଯେ ଅଧିକ ପରିମାଣର ଜଙ୍ଗଲ କ୍ଷୟ ହେବା ଯୋଗୁଁ ଏବଂ ଅଧିକ ବର୍ଷା ହେବା ଯୋଗୁଁ ମୃତ୍ତିକା କ୍ଷୟ ହେବାରେ ଲାଗିଛି। ତୁମେ କହିବ କେମିତି ପିଲେ, ଜଙ୍ଗଲ ମାନେ କହିଲେ କ'ଣ, ବହୁତ ସାରା ଗଛ, ବହୁତ ସାରା ଗଛ ରହିଲେ ତା'ର ବହୁତ ସାରା ଚେର, ଚେର କ'ଣ କରେ, ମାଟିକି ଜାବୁଡ଼ିକି ଧରେ, ମାଟି ସହଜରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରେନି। ଯଦି ଆମେ ଜଙ୍ଗଲକୁ ବେଶୀ କାଟିଦେବା, ବେଶୀ କଳକାରଖାନା କରିବା ପାଇଁ, ଗାଁ କରିବା ପାଇଁ, ସହର କରିବା ପାଇଁ, ରେଲୱେ ଷ୍ଟେସନ କରିବା ପାଇଁ, ଏରୋପ୍ଲେନ୍ ପ୍ଲାଟଫର୍ମ କରିବା ପାଇଁ, ଯାହା ବି ଆମେ ଯଦି ବେଶୀ ଜଙ୍ଗଲ କାଟିଦେବା, ଗଛ ମରିଯିବେ, ଗଛ କମିଯିବ। ତେଣୁ ମାଟିକୁ ଧରି ରଖିବ କିଏ? କେହି ନୁହଁ। ବର୍ଷା ପ୍ରବଳ ଜୋରୁ ହେବ ଏବଂ ମୃତ୍ତିକାକୁ ସବୁ ଧୋଇକି ନେଇକି ପଳେଇବ, ତେଣୁ ମୃତ୍ତିକା କ୍ଷୟ ହୁଏ। ତେଣୁ ମୃତ୍ତିକା କ୍ଷୟର ମୁଖ୍ୟତଃ ଦୁଇଟି କାରଣ, ଜଙ୍ଗଲ କ୍ଷୟ ଏବଂ ଅଧିକ ପରିମାଣର ବର୍ଷା। ହଁ, ମନେକର ବନ୍ୟା ହେଇଗଲା, ବହୁତ ପରିମାଣର ବର୍ଷା ହେଲା, ପ୍ରବଳ ବନ୍ୟା ଆସିଲା, ନଦୀବନ୍ଧ ଭାଙ୍ଗିଦେଲା, ସବୁ ମାଟିକୁ ଧୋଇକି ନେଇ ପଡ଼େଇଲା। ତେଣୁ ଆମେ ଯଦି ବୃକ୍ଷକୁ ବଞ୍ଚାଇବା ପାଇଁ ଚାହୁଁଛେ, ଜଙ୍ଗଲ ସୁରକ୍ଷା କରିବା ପାଇଁ ଚାହୁଁଛେ, ତାହେଲେ ଯାଇ ମୃତ୍ତିକାର ସୁରକ୍ଷା ହୋଇପାରିବ। ତେଣୁ ଆମେ ଅଧିକ ପରିମାଣର ବୃକ୍ଷରୋପଣ କରିବା, ନୂତନ ଜଙ୍ଗଲ ସୃଷ୍ଟି କରିବା, ଏସବୁ କଲେ, ଅଧିକରୁ ଅଧିକ ଗଛ ଲଗାଇଲେ ଆମ ମୃତ୍ତିକା କ୍ଷୟ ହୋଇପାରିବ ନାହିଁ। ହଁ, ଏବଂ ମୃତ୍ତିକା ପିଲେ ଯଦି ଆମେ ଗଛ ନ ଲଗାଇବା ବି ମାଟି ଧୋଇଗଲା, ଉପର ମାଟି ସାଧାରଣତଃ ଉର୍ବର, ଉପର ମାଟି ଧୋଇଗଲେ ଚାଷ ଭଲ ହେବ ନାହିଁ। ତେଣୁ ଆମେ କହିପାରିବା ଜଙ୍ଗଲ ଆମ ପାଇଁ ନିହାତି ଜରୁରୀ। ଅଲରେଡ଼ି ଆମେ ପୂର୍ବ ପାର୍ଟରେ ଜଙ୍ଗଲ କେତେ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା ଆଲୋଚନା କରିଥିଲେ, ପୁଣି ଦେଖ ମୃତ୍ତିକା ସମ୍ପଦ ପାଇଁ ମଧ୍ୟ ଜଙ୍ଗଲ କେତେ ଇମ୍ପୋର୍ଟାଣ୍ଟ ତାହା ମଧ୍ୟ ଆମେ ଆଲୋଚନା କଲେ। ଆଜିର ପାର୍ଟରେ ରହିଲା ଏତିକି, ଆମେ ଜଡ଼ ସମ୍ପଦ ଆଉ ଗୋଟେ ପାର୍ଟରେ ଆଲୋଚନା କରିବା। ଧନ୍ୟବାଦ।